ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣମାନେ ଏହି କଥା ନିଶ୍ଚିନ୍ତ ରୂପେ ଜାଣିଥିବେ, ରସୁଣ କେବଳ ଖାଦ୍ୟର ସ୍ୱାଦ ବଢ଼ାଇନଥାଏ, ଏହି ରସୁଣରେ ଏମିତି ବହୁତ ଗୁଡ଼ିଏ ଗୁଣମାନ ରହିଛି ଯାହାକୁ ଆପଣମାନେ ଜାଣିନଥିବେ। ଏହା ଜାଣିବା ଆପଣମାନଙ୍କର ମଧ୍ୟ ନିତ୍ୟାନ୍ତ ଆବଶ୍ୟକ। ରସୁଣ ଭିଟାମିନ୍ ଏ, ବି, ଡି, ବି ସିକ୍ସ, ମାଙ୍ଗାନିଜ୍, କୋପର, ସଲଫ୍ୟୁରିକ୍ ଏସିଡ୍, ଫସ୍ଫରସ୍ ଭଳି ବହୁତ ଉପାଦାନ ରହିଥାଏ। ଏହା ଆପଣମାନଙ୍କୁ ଅନେକ ପ୍ରକାର ରୋଗରୁ ବଞ୍ଚାଇଥାଏ। ଏହା ସହିତ ଏହା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ାଇଥାଏ। କଣ ଆପଣମାନେ ଜାଣନ୍ତି, ସାଧାରଣ ରସୁଣ ଅପେକ୍ଷା ଗଜା ହୋଇଥିବା ରସୁଣ ସେବନ କରିବା ଆମ ପାଇଁ ବହୁତ ଭଲ ହୋଇଥାଏ, କାରଣ ଆପଣମାନଙ୍କୁ ସେଥିରୁ କ୍ୟାନ୍ସର ଭଳି ରୋଗରୁ ରକ୍ଷା ମିଳେ। ସେହିପରି ଭାବେ ହୃଦୟ ରୋଗ ପାଇଁ ମଧ୍ୟ ଏହା ବହୁତ ଲାଭଦାୟକ ହୋଇଥାଏ। ରସୁଣରେ ଆପଣମାନଙ୍କୁ ଥଣ୍ଡା ଜ୍ୱରରୁ ସମ୍ପୂର୍ଣ୍ଣ ଭାବେ ମୁକ୍ତି ମିଳିପାରିବ। ଯଦି ଆପଣମାନେ ଥଣ୍ଡା ଭଳି ରୋଗରେ ସବୁ ସମୟରେ ପୀଡ଼ିତ ରହୁଛନ୍ତି, ତେବେ ଏହାର ବ୍ୟବହାର ନିଶ୍ଚିନ୍ତ କରନ୍ତୁ। ହେଲେ ରସୁଣ ସେବନର ଆଉ ଏକ ବଡ଼ ଫାଇଦା ବିଷୟରେ ଯଦି ଆମେ ଏଠାରେ ଆଲୋଚନା କରିବା, ତେବେ ତାହା ପ୍ରତିଟି ପୁରୁଷମାନଙ୍କ ଦକ୍ଷତା ବୃଦ୍ଧିରେ ମଧ୍ୟ ସାହାଯ୍ୟ କରିଥାଏ। ମାତ୍ର ଗୋଟିଏ ମାସ ପର୍ଯ୍ୟନ୍ତ ଗଜା ରସୁଣ ଖାଇଲେ ପୁରୁଷମାନଙ୍କ ଶରୀରରେ ଏହା ତାକତ ବୃଦ୍ଧି କରିବା ସହିତ ପୁରୁଷତ୍ୱର ମଧ୍ୟ ବୃଦ୍ଧି କରିଥାଏ। ଏହା ସହିତ ଶରୀରରେ ରକ୍ତ ସଞ୍ଚାଳନର ବୃଦ୍ଧି କରିଥାଏ, ଯାହାଫଳରେ ଜଣେ କମଜୋର ପୁରୁଷ ଯଦି ଏହାକୁ ପ୍ରତିଦିନ ସେବନ କରେ, ତେବେ ତା ମଧ୍ୟରେ ଶକ୍ତିର ସମ୍ଭାର ସୃଷ୍ଟି ହୋଇଥାଏ। ଗୋଟିଏ ମାସ ପର୍ଯ୍ୟନ୍ତ ପ୍ରତିଦିନ ଗଜା ରସୁଣ ଖାଇଲେ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିବା ସହିତ ପୁରୁଷମାନଙ୍କ ଶରୀରରେ ବୀର୍ଯ୍ୟର ପରିମାଣ ବଢ଼ିଥାଏ, ଯାହାଫଳରେ ସେମାନେ ସତେଜ ଦେଖାଯିବା ସହିତ ସେମାନଙ୍କର ଶକ୍ତିର ମଧ୍ୟ ବୃଦ୍ଧି ପାଇଥାଏ। ଯଦି ଆମେ ରସୁଣର ଅନେକ ଫାଇଦା ବିଷୟରେ ଆଲୋଚନା କରିବା, ତେବେ ଆପଣମାନଙ୍କ ହାର୍ଟ ଆଟାକକୁ ଏହା ସମ୍ପୂର୍ଣ୍ଣ ଭାବେ ରୋକିଥାଏ। ରସୁଣର ସେବନ କରିବା ଦ୍ୱାରା ଆପଣମାନଙ୍କୁ ସବୁବେଳେ ହୃଦୟ ରୋଗ ତଥା ହାର୍ଟ ଆଟାକ୍ ଭଳି ସମସ୍ୟାରୁ ମୁକ୍ତି ତଥା ହାଇଟୋକେମିକାଲ ରକ୍ତର ଜମାଟକୁ ସୁଧାରିଥାଏ ଏବଂ ହାର୍ଟ ଆଟାକରୁ ଆପଣମାନଙ୍କୁ ମଧ୍ୟ ରକ୍ଷା କରିଥାଏ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ରହୁଛି, ଥ୍ୟାଙ୍କ ୟୁ।